ହେଇ ଶୁଣ ମୁଁ ସତ୍ୟ କହୁଛି। ହେଇ ଶୁଣ ମୁଁ ସତ୍ୟ କହୁଛି, ଆଜି ଆସିଛି କିଛି କହିବା ପାଇଁ। ହେଇ ଶୁଣ ମୁଁ ସତ୍ୟ କହୁଛି, ଆଜି ଆସିଛି କିଛି କହିବା ପାଇଁ। କିଏ କିଏ ସବୁ ଖୋଜୁଥିଲ ମୋତେ, ଖୋଜୁଥିଲ ଅବା ଭେଟି ଚିହ୍ନିବା ପାଇଁ। କିଏ କିଏ ସବୁ ଖୋଜୁଥିଲ ମୋତେ, ଖୋଜୁଥିଲ ଅବା ଭେଟି ଚିହ୍ନିବା ପାଇଁ। ହେଇ ଶୁଣ ମୁଁ ସତ୍ୟ କହୁଛି, ଆଜି ଆସିଛି କିଛି କହିବା ପାଇଁ। କୁଆଡ଼େ ଚାହୁଁଛ ଏପଟକୁ ଦେଖ ମୁଁ ଅଛି, କୁଆଡ଼େ ଚାହୁଁଛ ଏପଟକୁ ଦେଖ ମୁଁ ଅଛି। ମୁଁ ଜାଣିଛି ମୋର ବାସ୍ତବତା, ମୁଁ ଜାଣିଛି ମୋର ବାସ୍ତବତା ତୁମକୁ ଝାପ୍ସା ଦିଶୁଥିବ ଚିହ୍ନିବା ପାଇଁ। ହଁ ମୁଁ ଜାଣିଛି ତମ ଅଙ୍ଗେ ସର୍ବାଙ୍ଗେ ଲାଗିଛି ନିଆଁ। ହଁ ମୁଁ ଜାଣିଛି ତମ ଅଙ୍ଗେ ସର୍ବାଙ୍ଗେ ଲାଗିଛି ନିଆଁ। ଜଳୁଛି ଆଉ ଜଳି ଜର୍ଜରିତ ହେଉଛି ତମ ଚିତ୍ତ ଆଉ ତମ ଆତ୍ମା। ମୁଁ ତ ଆସିଛି ସେଇଥିପାଇଁ, ଆରେ ମୁଁ ତ ଆସିଛି ସେଇଥିପାଇଁ। ହେଇ ଶୁଣ ମୁଁ ସତ୍ୟ କହୁଛି, ଆଜି ଆସିଛି କିଛି କହିବା ପାଇଁ। ମୁଁ ତ ଆସିଛି ସେଇଥିପାଇଁ, ଆରେ ମୁଁ ତ ଆସିଛି ସେଇଥିପାଇଁ। ଆଉ ସାଥେ ନେଇ ଆସିଛି ଶୀତଳ ଜଳ ନିର୍ମଳ ଖାସ୍ ତୁମରି ପାଇଁ। ଆଉ ସାଥେ ନେଇ ଆସିଛି ଶୀତଳ ଜଳ ନିର୍ମଳ ଖାସ୍ ତୁମରି ପାଇଁ। ମୋତେ ଦିଶୁଛି ତମର ଏପଟୁ ସେପଟ, ମୋତେ ଦିଶୁଛି ତମର ଏପଟୁ ସେପଟ। ମୋତେ ଦିଶୁଛି ତୁମ ଭିତରେ ଫୁଟିଛି କିଛି ପ୍ରଶ୍ନ ଖାସ୍ ଖାଲି ଖାସ୍ ମୋ ପାଇଁ। ତୁମେ କହୁଛ ମୁଁ କାହିଁକି ଏତେ କର୍କଶ, ତୁମେ କହୁଛ ମୁଁ କାହିଁକି ଏତେ କର୍କଶ, ମୁଁ କାହିଁକି ଏତେ ଅସ୍ପଷ୍ଟ। ପୁଣି ମୁଁଟା ଏଡ଼େ ଉଲଗ୍ନ ଆଉ ଏତେ ଅସଭ୍ୟ କାହିଁ। ତୁମେ କହୁଛ ମୁଁ କାହିଁକି ଏତେ କର୍କଶ, ମୁଁ କାହିଁକି ଏତେ ଅସ୍ପଷ୍ଟ। ପୁଣି ମୁଁଟା ଏଡ଼େ ଉଲଗ୍ନ ଆଉ ଏତେ ଅସଭ୍ୟ କାହିଁ। ହେଇ ଶୁଣ ମୁଁ ସତ୍ୟ କହୁଛି, ଆଜି ଆସିଛି କିଛି କହିବା ପାଇଁ। ହେଇ ଶୁଣ ମୁଁ ସତ୍ୟ କହୁଛି, ଆଜି ଆସିଛି କିଛି କହିବା ପାଇଁ। ହଉ ହେଲା, ହେଲେ ଶୁଣ ମୁଁ ଏମିତି କାହିଁ। ହଉ ହେଲା, ହେଲେ ଶୁଣ ମୁଁ ଏମିତି କାହିଁ। ଯାହା ସବୁ ତୁମେ ଦେଖିଲ କିମ୍ବା ଚାଖିଲ, ଏହା କେବଳ ଆରମ୍ଭ ଥିଲା, ସମ୍ପୂର୍ଣ୍ଣ ନାହିଁ। ଯାହା ସବୁ ତୁମେ ଦେଖିଲ କିମ୍ବା ଚାଖିଲ, ଏହା କେବଳ ଆରମ୍ଭ ଥିଲା, ସମ୍ପୂର୍ଣ୍ଣ ନାହିଁ। ମୁଁ ସତ୍ୟ, ମୁଁ ଶାଶ୍ୱତ, ମୁଁ ଚିରନ୍ତନ। ମୁଁ ସତ୍ୟ, ମୁଁ ଶାଶ୍ୱତ, ମୁଁ ଚିରନ୍ତନ। ମୋର ପୂର୍ଣ୍ଣତାରେ ଅଛି ସନ୍ତୁଷ୍ଟି, ଅଛି ତୃପ୍ତି, ଅଛି ପୂର୍ତ୍ତି, ଅଛି କୀର୍ତ୍ତି, ଅଛି ଆନନ୍ଦ। ହେଲେ ମିଥ୍ୟା ନାହିଁ କିମ୍ବା ମୋହ ନାହିଁ, ହେଲେ ମିଥ୍ୟା ନାହିଁ କିମ୍ବା ମୋହ ନାହିଁ। ମିଥ୍ୟା ପାଶେ ଅଛି ଆଭୂଷଣ, ମୋହ ପାଶେ ଅଛି ଆଡ଼ମ୍ବର। ମିଥ୍ୟା ପାଶେ ଅଛି ଆଭୂଷଣ, ମୋହ ପାଶେ ଅଛି ଆଡ଼ମ୍ବର। ମାୟା ପାଶେ ଅଛି ରଙ୍ଗ ଆଉ ତରଙ୍ଗ, ତୁମ ଆଖିକୁ ଫୁଟି ଝଲସିବା ପାଇଁ। ମିଥ୍ୟା ପାଶେ ଅଛି ଆଭୂଷଣ, ମୋହ ପାଶେ ଅଛି ଆଡ଼ମ୍ବର। ମାୟା ପାଶେ ଅଛି ରଙ୍ଗ ଆଉ ତରଙ୍ଗ, ତୁମ ଆଖିକୁ ଫୁଟି ଝଲସି ଦିଶିବା ପାଇଁ। ତୁମେ କହୁଛ ମୁଁ କାହିଁକି ଏତେ କର୍କଶ, ମୁଁ କାହିଁକି ଏତେ ଅସ୍ପଷ୍ଟ। ପୁଣି ମୁଁଟା ଏଡ଼େ ଉଲଗ୍ନ ଆଉ ଏତେ ଅସଭ୍ୟ କାହିଁ। ହେଇ ଶୁଣ ମୁଁ ସତ୍ୟ କହୁଛି, ଆଜି ଆସିଛି କିଛି କହିବା ପାଇଁ। କିଏ କିଏ ସବୁ ଖୋଜୁଥିଲ ମୋତେ, ଖୋଜୁଥିଲ ଅବା ଭେଟି ଚିହ୍ନିବା ପାଇଁ। କୁଆଡ଼େ ଚାହୁଁଛ ଏପଟକୁ ଦେଖ ମୁଁ ଅଛି, ମୁଁ ଜାଣିଛି ମୋର ବାସ୍ତବତା ତୁମକୁ ଝାପ୍ସା ଦିଶୁଥିବ ଚିହ୍ନିବା ପାଇଁ। ଏବେ ବି କହୁଛି, ହେଲେ ବି କହୁଛି, ତଥାପି କହୁଛି ମୁହିଁ। ଏବେ ବି କହୁଛି, ହେଲେ ବି କହୁଛି, ତଥାପି କହୁଛି ମୁହିଁ। ମୁଁଟା କହୁଛି ସତ୍ୟ କହୁଛି, ମୁଁଟା କହୁଛି ସତ୍ୟ କହୁଛି। କଲ ବୋଲି ମୋତେ ଅବହେଳା, ଆଜି ମୁଁ ସାଜିଛି ଲଙ୍ଗଳା ଖାସ୍ ଏଇଥିପାଇଁ। କଲ ବୋଲି ମୋତେ ଅବହେଳା, ଆଜି ମୁଁ ସାଜିଛି ଲଙ୍ଗଳା ଖାସ୍ ଏଇଥିପାଇଁ। ଆଜି ମୁଁ ସାଜିଛି ଲଙ୍ଗଳା ଖାସ୍ ଏଇଥିପାଇଁ। ମୁଁଟା କହୁଛି ସତ୍ୟ କହୁଛି, କଲ ବୋଲି ମୋତେ ଅବହେଳା, ଆଜି ମୁଁ ସାଜିଛି ଲଙ୍ଗଳା ଖାସ୍ ଏଇଥିପାଇଁ। ଆଜି ମୁଁ ସାଜିଛି ଲଙ୍ଗଳା ଖାସ୍ ଏଇଥିପାଇଁ। ହେଇ ଶୁଣ ମୁଁ ସତ୍ୟ କହୁଛି, ଆଜି ଆସିଛି କିଛି କହିବା ପାଇଁ। ହେଇ ଶୁଣ ମୁଁ ସତ୍ୟ କହୁଛି, ଆଜି ଆସିଛି କିଛି କହିବା ପାଇଁ।